ନମସ୍କାର। ଧର୍ମଶାଳାର ମାନ୍ୟବର ବିଧାୟକ ଝାଟିଆ ସାହୁ ତାଙ୍କ ମାଲିକାନାରେ ଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଗତ ବର୍ଷ 30,000 ଲୋକଙ୍କୁ ପୁରୀ ପଠାଇଥିଲେ। ଚଳିତ ବର୍ଷ 70,000 ଲୋକ ପୁରୀ ଯିବେ ତୀର୍ଥଯାତ୍ରାରେ ବୋଲି ଟାର୍ଗେଟ୍ ରହିଛି। କିନ୍ତୁ ଏଇ ଟାର୍ଗେଟ୍ ପୂରଣ କରୁ କରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପ୍ରାୟତଃ 7 କୋଟିରୁ 10 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ମାନେ କି ଟଙ୍କା ଆସିବ କୋଉଠୁ? ଗୋଟେ ବ୍ୟକ୍ତି ଯଦି ପୁରୀ ବାହାରିବ ଧର୍ମଶାଳାରୁ, ତ ତାର ପ୍ରାୟତଃ ଯିବା ଆସିବା, ଖାଇବା, ପରିସ୍ରା ଝାଡ଼ା ଯେଉଁଠି କରିବ, ଭୋଗ କିଣିବ, ଏସବୁ କାର୍ଯ୍ୟରେ ମିନିମମ୍ 1000ରୁ 1500 ଟଙ୍କା ଖର୍ଚ୍ଚ ହେବ। ତ ଇଏ ମାନ୍ୟବର ବିଧାୟକ ଯେତେବେଳେ 70,000, ମାନେ ଗତ ବର୍ଷ 30,000, 3 କୋଟିରୁ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଇଏ ଚଳିତ ବର୍ଷ ଯଦି ଇଏ ମାନ୍ୟବର 70,000 ଲୋକମାନେ, ଡବଲରୁ ଅଧିକା ଲୋକ ପଠେଇଲେ, ତାହେଲେ ପ୍ରାୟତଃ 7 କୋଟିରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ ଅନୁମାନ କରାଯାଉଛି। ଇଏ ଟଙ୍କା କେଉଁଠୁ ଆସୁଛି, ଆମେ ଏବେ ଆଲୋଚନା କରିବା। ମାନେ ଇଏ ମାନ୍ୟବର ଯେତେବେଳେ ନିର୍ବାଚନ ଲଢ଼ିଲେ, ନିର୍ବାଚନ ଲଢ଼ିଲା ବେଳେ ଧର୍ମଶାଳା ସାରା ବୁଲି ବୁଲିକି କହିଲେ ଯେ ଆଜ୍ଞା, ଜନସାଧାରଣ କୁମ୍ପି ଭାଙ୍ଗିକି ଗରିବ ଖଟିଖିଆଙ୍କ ପାଇଁ ଇଏ କୁଆଡ଼େ ଲଢ଼ୁଥିଲେ। ଇଏ ଝାଟିଆ ସାହୁ, ୟାଙ୍କୁ ଗରିବ ଲୋକମାନେ ନିଜର କୁମ୍ପି ଭାଙ୍ଗିକି ଟଙ୍କା ଦେଉଥିଲେ। ମାନେ ଧର୍ମଶାଳାବାସୀ ଜାଣିବା ଦରକାର, ଇଏ କୁମ୍ପି ଭଙ୍ଗା କୁଳାଙ୍ଗାର ଆପଣଙ୍କ ଟଙ୍କାରେ, ଯଦି ସତ ହେଇଥିବ, ଇଏ କୁମ୍ପି ଭଙ୍ଗା କୁଳାଙ୍ଗାର ଆପଣଙ୍କ ଟଙ୍କାରେ ନିର୍ବାଚନ ଲଢ଼ିଲା। ତାପରେ ଜିତିଲା ପରେ ଆପଣଙ୍କର ପାଣି, ଆପଣଙ୍କର ବାଲି, ଆପଣଙ୍କର ମୋରମ, ଆପଣଙ୍କର ପାହାଡ଼ ତାଡ଼ିକି, ପୁଣି ଲିଗାଲି ନୁହେଁ, ଇଲିଗାଲି ତାଡ଼ିକି ସବୁତକ କଳା ଟଙ୍କା ସେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ପୁରେଇଲା। ମାନେ ମୁଁ ଭାବୁଥିଲି, ଯେତେବେଳେ ଜିଲ୍ଲାପାଳ ମହୋଦୟ ଯାଇ ସେଠିକି ନାଲି ପତାକା ଦେଖାଉଥିଲେ, ଭାଷଣ ମାରୁଥିଲେ, ଇନାଗୁରେସନ୍ କରୁଥିଲେ, ମୁଁ ଭାବୁଥିଲି ବୋଧହୁଏ ଜିଲ୍ଲାପାଳ କାଲକୁଲେଟର ନେଇକି କାଲକୁଲେସନ୍ କରିଥିବେ ଯେ ପ୍ରକୃତରେ ଏଇ ଯେଉଁ 7 କୋଟିରୁ 10 କୋଟି ଟଙ୍କା ଖର୍ଚ୍ଚ ହେବ ଆଉ ଧର୍ମଶାଳାର ମା ମାଉସୀମାନେ ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ଇଏ ଜିଲ୍ଲାପାଳ ସେଠି କାଲକୁଲେଟ୍ କରୁଥିବେ ଯେ କେତେ ଟଙ୍କା ଆଜ୍ଞା ସେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ଅଛି ଆଉ ଇଏ ଏତେ ଟଙ୍କା ଆସିଲା କୋଉଠୁ। ଏହାର ଉତ୍ତର ଜିଲ୍ଲାପାଳ ଦେଇପାରିବେ। କେମିତି ଦେଇପାରିବେ, ମୁଁ କହୁଛି। ମାନେ ଇଏ ଜିଲ୍ଲାପାଳ ମହୋଦୟ ଏତେ ବେହିଆ ବେଲଜ୍ଜା ଲୋକ ଆପଣ ସଂସାରରେ ଦେଖିନଥିବେ। ଇଏ ଜଣେ ଥଣ୍ଡା ଠକ ଆଜ୍ଞା। ଇଏ ଜିଲ୍ଲାପାଳଙ୍କୁ ଏନଜିଟି ଦୁଇ ଦୁଇ ଥର ଫାଇନ୍ ମାରିଲା, 10-10 ହଜାର ଟଙ୍କା ଫାଇନ୍ ବାଜିଲା। ଓଡ଼ିଶାରେ ଇଏ ହେଉଛନ୍ତି ପ୍ରଥମ ଜିଲ୍ଲାପାଳ ୟାଙ୍କ ଉପରେ ଫାଇନ୍ ବାଜିଲା। କାହିଁକି ନା ଧର୍ମଶାଳାରେ ମାନ୍ୟବର ଝାଟିଆ ସାହୁଙ୍କର ତତ୍ତ୍ୱାବଧାନରେ ଯେତେବେଳେ ଲଘୁ ଖଣିଜ ସମ୍ପଦକୁ ଲୁଟି ଖାଉଛନ୍ତି ମାଫିଆ, ସେ ସମୟରେ ଇଏ ଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେଉନଥିଲେ। ସେଥିଲାଗି ୟାଙ୍କୁ ଫାଇନ୍ ଲାଗିଛି। ଇଏ ଜିଲ୍ଲାପାଳଙ୍କର ଲଜ୍ଜା ସରମ ନାହିଁ। ଇଏ ଯାଇ ସେଠି ବସିଥିଲେ, ହିସାବ କରି ଦେଖିଥିଲେ ଯେ ହଁ, ଲିକୁ ସାହୁ ଇଏ 2 ବର୍ଷ ଭିତରେ ଏତିକି ଦିନକୁ 2 କୋଟି ହିସାବରେ ଟଙ୍କା ଯେତେବେଳେ ମାରି ପିଟିକିରି ଖାଇଛି, ତ 7 କୋଟି 10 କୋଟି ଟଙ୍କା କମ୍। ଜିଲ୍ଲାପାଳ ହିସାବ କରିଦେଲେ। ସେଇଥିଲାଗି ଇଏ ସେଠି ଯାଇ ନାଲି ପତାକା ହଲେଇଲେ। ତାପରେ ଇଏ ମାନ୍ୟବର ବିଧାୟକ ମିଡ଼ିଆରେ ବାରମ୍ବାର ଆସିକି କହୁଥିଲେ ଯେ ଦାମୀ ଗାଡ଼ି, ଦାମୀ ଗାଡ଼ି, ରାଜନୀତି କରିବା ପାଇଁ ଟଙ୍କାର ଆବଶ୍ୟକତା ନାହିଁ, ଦାମୀ ଗାଡ଼ି କ'ଣ ଦରକାର, ଚାଲିକି ଲୋକଙ୍କର ସେବା କରିହେବ। କିନ୍ତୁ ଏ ମାନ୍ୟବରଙ୍କର ପୂର୍ବରୁ ଆମେ ରେଞ୍ଜ ରୋଭର ଦେଖେଇଥିଲୁ, ଇଏ ତ ଗଣ୍ଡା ଗଣ୍ଡା ଫର୍ଚୁନର ଧରିକି ବୁଲୁଛନ୍ତି। ଇଏ ମାନ୍ୟବରଙ୍କର ଦାମୀ ବାଇକ୍ ମଧ୍ୟ ଅଛି। ବର୍ତ୍ତମାନ ଇଏ ଲିକୁ ସାହୁ ପ୍ରାୟତଃ 2.5 କୋଟି ଟଙ୍କାର ଏକ ମର୍ସିଡିସ୍ କିଣିଛନ୍ତି। ଟପ୍ ମଡେଲ ଗୋଟେ କିଣିଛନ୍ତି, ତାକୁ ଲୁଚେଇକି ରଖିଛନ୍ତି ଚୋରଙ୍କ ଭଳିଆ। ମନ ହେଲେ ଟିକେ ବାହାର କରୁଛନ୍ତି। କାହିଁକି ନା ମୋ ଭଳିଆ କିଛି ଧର୍ମଶାଳାକୁ ଭଲ ପାଉଥିବା ଯୁବକ ସାଥୀମାନେ ଯୁବତୀମାନେ, ମୋ ମା ଭଉଣୀମାନେ ଅନେଇ ବସିଛନ୍ତି, ଇଏ ଝାଟିଆ ସାହୁକୁ ଆମେ ଏକ୍ସପୋଜ୍ କରିବୁ। ସେ କ୍ୟାମେରା ଧରିକି ବସୁଛନ୍ତି, ଇଏ ଆସିବ ତ ଆମେ ଭିଡ଼ିଓ କରିବୁ। ଇଏ ଡରରେ ଆଣୁନାହାନ୍ତି, ଇଏ ଧର୍ମଶାଳାବାସୀଙ୍କୁ ଡରୁଛନ୍ତି। ଆଜି ୟାଙ୍କର ଏଇ ଯେଉଁ ମିଛ ବାହାନା, ଏ ଯେଉଁ ଆଗରୁ ଭାରି ଭଡ଼ୁଆଙ୍କ ଭଳିଆ ଗାଇ ହେଉଥିଲେ ଯେ ଆଜ୍ଞା, କୋଟି କୋଟି ଟଙ୍କା ଦରକାର ନାହିଁ ରାଜ୍ୟ ଲୋକସେବା କରିବା ପାଇଁ, ଲମ୍ବା ଲମ୍ବା ଗାଡ଼ି ଦରକାର ନାହିଁ, ବଡ଼ ବଡ଼ ଗାଡ଼ି ଦରକାର ନାହିଁ, ଦାମୀ ଗାଡ଼ି ଦରକାର ନାହିଁ। ଇଏ ମାନ୍ୟବର ଆଜି ସେ ଯେଉଁ 2.5 କୋଟି ଟଙ୍କା ଦେଇକି ସେ ମର୍ସିଡିଜ୍ ଗାଡ଼ିକୁ କାହିଁକି କିଣିଛନ୍ତି? ପାଖାପାଖି କୋଟିଏ 1.5 କୋଟି ଦେଇକି ସେ ରେଞ୍ଜ ରୋଭର କାହିଁକି କିଣିଛନ୍ତି? ପାଖାପାଖି 70-80 ଲକ୍ଷ ଟଙ୍କାର ସେ ବାଇକ୍ଟାକୁ କାହିଁକି ରଖିଛନ୍ତି? ଫର୍ଚୁନର 60-65 ଲକ୍ଷ ଟଙ୍କା ଲେଖାଏଁ ଦେଇକି ଗଣ୍ଡା ଗଣ୍ଡା ଫର୍ଚୁନର କାହିଁକି ସେ ଧରିକି ବୁଲୁଛନ୍ତି? କ'ଣ ପାଇଁ ବୁଲୁଛନ୍ତି? ତା ଉତ୍ତର ସିଏ ଦେଇପାରିବେ। ଯେତେବେଳେ ନୂଆ ଆଇଫୋନ୍ ମଡେଲ ଆସିବ, ଏ ମାନ୍ୟବର ବିଧାୟକ ତାକୁ କିଣିବେ। ଆପଣ ଯଦି ରସୁଲଗଡ଼ ପାଖର ଆଇକନିକ୍ ସୋରୁମ୍ରେ ଡେରା ପକେଇବେ, ଦେଖିବେ ସେଠି ମାନ୍ୟବର ଯାଇକି ଜିନ୍ସ ପ୍ୟାଣ୍ଟ କିଣନ୍ତି, ଯାହାର ଦାମ 25,000, 30,000, 50,000। ଗଞ୍ଜି ଗୋଟେ ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା। ଏ ମାନ୍ୟବର ସେଠି କିଣନ୍ତି, ମାନେ ତାଙ୍କର ସେଠି ମଧ୍ୟ ସ୍ପେଶାଲ ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଏ, କାରଣ ତାଙ୍କର ମଧ୍ୟ ଟାର୍ଗେଟ ଫୁଲଫିଲ୍ କରିବାର ଅଛି। ତ ଇଏ ମାନ୍ୟବର ବିଧାୟକ ଝାଟିଆ ସାହୁ ପ୍ରାୟତଃ ଖର୍ଚ୍ଚ କରିବେ 7 କୋଟିରୁ 10 କୋଟି ଟଙ୍କା। ଆମର ଧର୍ମଶାଳାର ମା ଭଉଣୀମାନେ ତୀର୍ଥଯାତ୍ରାରେ ଯିବେ। କିନ୍ତୁ ସେ ମା ଭଉଣୀମାନଙ୍କୁ ମୁଁ ଗୋଟେ ଅନୁରୋଧ ସହିତ ଦ୍ୱିପଦ କଥା କହିବା ପାଇଁ ଚାହୁଁଛି ଯେ ଆଜ୍ଞା, ଆପଣ ଯେଉଁ ପଇସାରେ ଯାଉଛନ୍ତି, ସେ ପଇସା ହେଉଛି ଆପଣଙ୍କ ଅଞ୍ଚଳରୁ ଲୁଟା ଯାଇଥିବା କଳା ଧନ। ଆପଣଙ୍କର ପର୍ବତ ବେଆଇନ ଭାବରେ କାଟିକି ଇଏ ଲିକୁ ସାହୁ ଆପଣଙ୍କୁ ନେଇକି ଯାଉଛି। କୋଉଠିକି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାନେ ଆପଣ ଚୋରି ଟଙ୍କାରେ ଯାଉଛନ୍ତି। ଆପଣଙ୍କର ବାରି ତଳ ଦେଇ ବହି ଯାଇଥିବା ନଦୀରୁ ବାଲି ଚୋରି କରି ବିକିକି ଇଏ ମାନ୍ୟବର ବିଧାୟକ 7ରୁ 10 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣଙ୍କୁ ବସ୍ରେ ବସେଇକି ପୁରୀ ନେଇକି ଯାଉଛନ୍ତି ପୁଣ୍ୟ କରିବା ପାଇଁ। ମାନେ ଆପଣ ଯାଉଛନ୍ତି ଚୋରି ଟଙ୍କାରେ, ଚୋରି ଚୋରଙ୍କର ପଇସାରେ ଆପଣ ଯାଉଛନ୍ତି ପୁଣ୍ୟ କରିବା ପାଇଁ। ମାନେ ଇଏ କଥାଟି ହେଇଗଲା ଆଜ୍ଞା, ଅନ୍ଧ ଦେଶେ ଯାଇ ଦର୍ପଣ ବିକିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ତାଙ୍କ ଆଖିକୁ ଆପଣ ଦେଖିବେ, ମହାପ୍ରଭୁ କାନ୍ଦିକି କହୁଥିବେ, ଶେଷରେ ଚୋରି ଟଙ୍କାରେ ବୁଲିବାକୁ ଆସିଲ? ମୁଁ ପରା ଜଗତର ନାଥ ଜଗନ୍ନାଥ, ମୋତେ ସେଇଠି ମୁଣ୍ଡିଆ ମାରିଲନି? ମୁଁ ଶିଳ ଶିଳୁପୁଆରେ ବାହାରିଥାନ୍ତି ଯଦି ମନରେ ଭକ୍ତି ଥାନ୍ତା। ଚୋରି ଟଙ୍କାରେ, ଚୋରଙ୍କ ପଇସାରେ ତମେ ଆସିଗଲ ବସ୍ରେ ବସି ମୋତେ ଦର୍ଶନ କରିବା ପାଇଁ। ଧନ୍ୟ କହିବ ଏ ବ୍ୟବସ୍ଥାକୁ, ଧନ୍ୟ କହିବ ସେ କଲେକ୍ଟରକୁ, ଧନ୍ୟ କହିବ ରାଜ୍ୟର ବିଭିନ୍ନ ନେତାଙ୍କୁ, ଯେଉଁମାନେ ସେଠି ଉପସ୍ଥିତ ଥିଲେ। ଉପସ୍ଥିତ ଯେଉଁମାନେ ଥିଲେ, ସେମାନଙ୍କୁ ଧନ୍ୟ କହିବ। ତାଙ୍କର କ୍ୟାରେକ୍ଟରକୁ ମଧ୍ୟ ଧନ୍ୟ କହିବ ଯେ ମାନେ ଏ ଭଳିଆ ଗୋଟେ ନିର୍ଲଜ ବ୍ୟକ୍ତି ଝାଟିଆ ଲିକୁ ସାହୁ କାଗଜ ବାଘ କାଣି ବିଲେଇ କଥାରେ ଯାଇକି ସେଠି ପାପ କାର୍ଯ୍ୟରେ ନିଜର ଯୋଗଦାନ କଲେ। ଆଉ ସେ ଜିଲ୍ଲାପାଳ ମହୋଦୟ 10-10 ହଜାର ଟଙ୍କାର ଫାଇନ୍ ଦେଲା ପରେ ମଧ୍ୟ ମନରେ ପଶିଲା ନାହିଁ। ସେ ଆଜି ବି ମୋଟା ଅଙ୍କରର ଟଙ୍କା ଲୋଭରେ, ବସ୍ତା ବସ୍ତା ଟଙ୍କା ଲୋଭରେ ଆଜି ବି ସେ ସାଥ ଦେଇ ଚାଲିଛନ୍ତି କି ମାନ୍ୟବର ଲିକୁ ସାହୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ବ୍ୟବସ୍ଥା ଭିତରେ ଥାଇକି ଗୋଟେ ଚୋରକୁ ସମର୍ଥନ କରୁଛନ୍ତି, ଗୋଟେ ଭଣ୍ଡକୁ ସମର୍ଥନ କରୁଛନ୍ତି, ଗୋଟେ ଝାଟିଆକୁ ଆପଣ ସମର୍ଥନ କରୁଛନ୍ତି, ଗୋଟେ ଦଲାଲକୁ ଆପଣ ସମର୍ଥନ କରୁଛନ୍ତି। ଧିକ୍ ତମ ରାଜନୀତି ପଣିଆ, ଧିକ୍ ତମ ଅଫିସର ପଣିଆ, ଧିକ୍ ତମ ବ୍ୟବସ୍ଥା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।